राजा माणिकचंद्र मुकुता देईंक सहित ससुर घरे अछंती। चतुर्थी रात्रि सरीगला, बासर रात्रि सरीगला, दीप छुईकी नियम करिदेले राजा माणिकचंद्र, मु कथा दौची तुमको, तुम छड़ा द्वितीय पत्नी आउ ग्रहण करिबे नाही। कहीं राजा मुंडरे मात्र गोटे चिंता, जहा हो ना कहीं मोर संतानटी हवा दरकार। बाध्य दीप छुईकी नियम कले तुम छड़ा द्वितीय पत्नी मु आउ ग्रहण करिबे नाही, आउ कहारी अंग स्पर्श करिबे नाही। नियम करदेले दीप छुई। बासर रात्रि सरीगला, आठ दिन दस दिन जीवा परे राजा माणिकचंद्र कहिले, लाउचंद्र राजा को आज्ञा आमको विदाय दिंतु, आम जीव झी विदाय नब बाप माँ पाखरु। ए बापा माँ, दुनिया रे एमितिका जड़े निर्दय पुरुष कहीं जन्म हैनी, इत्ते कठोर हृदय पुरुष कहीं भी जन्म हैनी। झियो जत्ते बेले सासु घर जीव, बाप आखिरु दिटोपा लुह न झरिची, एमितिया पुरुष कहीं नांती आज्ञा। जहा हेले भी किंतु काई कहिले आज्ञा, झियो विवाह कला परे का घर को जाए, ससुर घर को ना सासु घर को? कथारे कौन कहती, झियो जीव ससुर घर ना झियो जीव शाशुघर? पुओ जतबेले बाहरिबो जीवा पई का घर को, शाशुघर को जीव कि पुओ? पुओ कौन कहती, पुओ जीव ससुर घर को जोई बाहरिची। पुओ पई ससुर घर किंतु झियो पई शाशुघर काहे के गया ना? ससुर घर को झियो जतबेले शाशुघर को जीव, ता मुख्य मालिकानी सेतबेले सेटी ता शाशु। अधिकांश घरे आज्ञा शाशु बहू को भितरे पड़े नी। हाँ नाई कहूनी दोष कहार, आमे कहवापी किए आज्ञा। शाशुमा दोष थे, बोहूर दोष थे, किंतु शाशुमा दोष कले धरवा उचित नुहे, कारण सी माँ, आमको निजक जगिकी चलवाक पड़े एक क्षेत्र में। कवि से गोटे पद लिखी थे प्रणय वल्लरी काव्य रे, सासुंक चरण नीति से बुथिबु गृहर देवता मणि, सासुटी स्वामीर पूजा सिंहासन सर्वसंपद रखणि। शाशुंक चरण नीति से बुथिबु गृहर देवता मणि, शाशुटी स्वामीर पूजा सिंहासन सर्वसंपदर खणि। जाहुना कहीं शाशुघर को बाहर झियो, झियो ज्वाई दुई जन जाकु विदाय देले राजा लाउचंद्र राणी मौनावती। झियो माँ पाद तले पड़ी बापांक पाद धूली आनी मुंडरे मारिला, झियो विदाय नव। लोक माने कहंती सुख दिन सरला दुख दिन आरंभ नहीं आज्ञा। झियो जदि संस्कारित घर संस्कारित परिवार जन्म ही थाए, आउ शाशु घरे जदि सब संस्कारित लोक माने थांती, झियो जीवन सेठी स्वर्ग थिला, एठी भी स्वर्ग हब जदि संस्कारित परिवार ही थांती उभय परिवार। हाँ आज्ञा, झियो शाशुघर को गले दुख पाए, कितु जड़े कवि कही आज्ञा कौन, शाशुघर बड़ दुख झियो बाप घर बड़ सुख, जगी रखी बाट चली तु पारे रखी तो पारिबु टेक। हरे कृष्ण हरे कृष्ण हरे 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 राम हरे राम हरे राम
ଘର ବଡ଼ ଦୁଃଖ, ବାପ ଘର ବଡ଼ ସୁଖ। ଆଜ୍ଞା ଗୋଟିଏ ଗୋଟିଏ ଝିଅ ଅଛନ୍ତି, ମୁଁ ଗୋଟିଏ ବୋହୂ ମୋରୁ ଥରେ ଶୁଣିଥିଲି। ଏ ବୋହୂ କହିଲା, କହିଲା ମୁଁ ବାପ ଘରେ ଯେତିକି ଦିନ ଥିଲି ଦୁଃଖରେ ଥିଲି, ମୋ ଶାଶୁ ଘରକୁ ଆସିଲା ପରେ ମୁଁ ସ୍ୱର୍ଗ ସୁଖ ଅନୁଭବ କରୁଛି। ହଁ, କାରଣ କ'ଣ? ବାପ ଘରେ ବୋଧେ ଦୁଃଖରେ ଥିଲା, କିନ୍ତୁ ଶାଶୁ ଘରକୁ ଫେରିଲା ପରେ ତା ଶାଶୁକୁ ମାଆଠୁ ଅଧିକ ଶାଶୁ ପାଇଲା, ବାପାଠୁ ଅଧିକ ଶ୍ୱଶୁର ପାଇଲା। କାହିଁକି ଏମିତି କହିଲା? ନା ବାପ ମା ଛେଉଣ୍ଡ ଝିଅ, ସେଠି ବାପ ନଥିଲା ନା ମା ନଥିଲା, ବାପ ଘରେ ସୁଖ କେଉଁଠୁ ପାଇବ? କିନ୍ତୁ ଏଠୁକୁ ଆସିଲା ପରେ ଶାଶୁ ବୋଲି ଯାହାକୁ ପାଇଲି ସେ ମୋ ମାଆଠୁ ଅଧିକ, ଆଉ ଶ୍ୱଶୁର ବୋଲି ଯାହାକୁ ପାଇଲି ସେ ମୋ ବାପଠୁ ଅଧିକ, ଦିଅର ବୋଲି ଯାହାକୁ ପାଇଲି ସେ ମୋ ଭାଇଠୁ ଅଧିକ, ନଣନ୍ଦ ବୋଲି ଯାହାକୁ ପାଇଲି ସେ ମୋ ଭଉଣୀଠୁ ଅଧିକ, ସ୍ୱାମୀ ବୋଲି ଯାହାକୁ ପାଇଲି ସିଏ ଦେବତାଠୁ ମଧ୍ୟ ବଡ଼, ଦେବତାଠୁ ଅଧିକ। ତାହେଲେ କୁହନ୍ତୁ ଆଜ୍ଞା, ସ୍ୱର୍ଗ କେଉଁଠି ଥାଏ? ଏଇ ତ ତା ପାଇଁ ସ୍ୱର୍ଗ। ଆଏ ଝିଅ ବିଦା ହବ, ଝିଅ ଯିବ ଶାଶୁଘର, ଅନେକ ଧନ ରତ୍ନ ସମ୍ପତ୍ତି ସବୁ ଦେଲେ ରାଜା ମାଣିକଚନ୍ଦ୍ର କହୁଛନ୍ତି କ'ଣ ହବ ଏସବୁ? ମୋର ତ ସବୁ ଅଛି, ମୋର କେବଳ କନ୍ୟା ରତ୍ନଟିଏ ଦରକାର ଥିଲା, ଆପଣ ତାକୁ ପୂରଣ କରିଦେଲେ। ଗଲେ ବିଦାୟ ନେଇ ବାପ ମାଙ୍କ ନିକଟରୁ ମୁକୁତା ଦେଇ ଏବଂ ଜ୍ୱାଇଁ ମାଣିକଚନ୍ଦ୍ର ଏ ରାଜ୍ୟ ଛାଡ଼ି ନିଜ ରାଜ୍ୟ ବଙ୍ଗ ଦେଶରେ ପହଞ୍ଚିଲେ। ରାଣୀମାନେ 396 ଜଣ ରାଣୀ ହାତରେ ଦୀପ ଧରି ବନ୍ଦାପନା କରିବା ପାଇଁ ଠିଆ ହେଲେ। ବନ୍ଦାପନା ସମସ୍ତେ କଲେ, ନୂଆ ରାଣୀର ମୁହଁ ଦେଖିବାକୁ ସମସ୍ତେ ବ୍ୟଗ୍ର। ଅନ୍ତପୁରକୁ ନେଇଯାଇ ବେଢ଼ିକି ବସିଗଲେ ରାଣୀମାନେ, ଆମ ରାଜା ଶେଷ ବିବାହ କରିଛନ୍ତି ଆମ ସ୍ୱାମୀ। ଆଉ ଜଣେ, ଆଲୋ ଏ ଟିକେ ମୁହଁ ଟେକୁନୁ, ଟିକେ ମୁହଁଟି ଦେଖିବା କେମିତି। ମୁକୁତା ଦେଇ ସେମିତି ବସିଛନ୍ତି, ଓଢ଼ଣା ଖୋଲି ସମସ୍ତେ ଦେଖିଲେ, ଆରେ ବା, ଆମ ଘରେ କ'ଣ ଚନ୍ଦ୍ରମା ଉଦେ ହେଇଛି କି? ଏଡ଼େ ସୁନ୍ଦରୀ। ଆନନ୍ଦ ମନରେ ବିତିଗଲା କିଛି ଦିନ, ବାପା ମା କିଛି ଦିନ ବିତିଗଲା। ରାଜା ତାଙ୍କ କଥା ରକ୍ଷା କରିଛନ୍ତି, ପ୍ରତ୍ୟେକ ଦିନ ରାଜକାର୍ଯ୍ୟ ସମ୍ପୂର୍ଣ୍ଣ ପରେ ଫେରି ଆସନ୍ତି ମୁକୁତାଙ୍କ ଘରକୁ। ହଁ, ଏଇ ମହଲକୁ ସମସ୍ତଙ୍କଠୁ ସାନ ରାଣୀ ଯିଏ ତାଙ୍କରି ମହଲକୁ ଆସନ୍ତି, ଅନ୍ୟ କାହାରି ଅଙ୍ଗ ସ୍ପର୍ଶ କରନ୍ତି ନ ଅନ୍ୟ ରାଣୀମାନଙ୍କର। ରାଜା ତାଙ୍କ କଥା ରକ୍ଷା କରିଛନ୍ତି, ଆସି ପହଞ୍ଚନ୍ତି ମୁକୁତାଙ୍କ ପାଖରେ। ଏମିତି କିଛି ଦିନ ବିତିଗଲା, ଆଉ କିଛି ଦିନ ଯିବା ପରେ ଯୋଉଟା କେବେ ହେଇନଥିଲା ସେଇଆ ଘଟିଲା। କ'ଣ ଆଜ୍ଞା? ମୁକୁତା ହେଲେ ଗର୍ଭବତୀ। ଆନନ୍ଦ ସାଗରରେ ରାଜପୁରୀରେ ଚହଳ ପଡ଼ିଗଲା, ଆରେ କେହି ଗର୍ଭବତୀ ଆଜି ପର୍ଯ୍ୟନ୍ତ ହେଇନଥିଲେ, ପ୍ରଥମ ରାଣୀ ହେଲେ ଗର୍ଭବତୀ। ଗୋଟେ ପଦ ଗାଉଛି ଆଜ୍ଞା, କିଛି ଦିନ ଗରାବିତି ରାଣୀ ହେଲେ ଗର୍ଭବତୀ, ଆନନ୍ଦ ସାଗରେ ରାଜପୁରୀ ଚହଳ, ଆନନ୍ଦ ସାଗରେ ରାଜପୁରୀ ଚହଳ, ଆନନ୍ଦ ସାଗରେ ରାଜପୁରୀ ଚହଳ। କିଛି ଦିନ ଗଲା ବିତି, ରାଣୀ ହେଲେ ଗର୍ଭବତୀ। ଆନନ୍ଦ ସାଗରରେ ରାଜପୁରୀ ଚହଳ ପଡ଼ିଗଲା, ରେ ଗର୍ଭବତୀ ହେଲେ ରାଣୀ, 396 ରାଣୀ ବିବାହ କରିଥିଲେ ଗର୍ଭ, କେହି ହେଇନଥିଲେ ପ୍ରଥମ ଗର୍ଭବତୀ ହେଲେ। ଆନନ୍ଦ ହେଇଗଲେ ରାଜ ପରିବାର,
ଆନନ୍ଦିତ ସମସ୍ତେ ଆଜ୍ଞା। ରାଣୀଙ୍କର ଗର୍ଭ ଦିନକୁ ଦିନ ବଢ଼ୁଛି, ଆଉ ଅନ୍ୟ ରାଣୀମାନେ ଆସି ରାଣୀଙ୍କର ସବୁବେଳେ ପାଖରେ ରହୁଛନ୍ତି। ଆରେ ଆମେ ତ କିଛି ଦେଇପାରିଲୁନି, କିନ୍ତୁ ଏ ଯେଉଁ ଶେଷ ରାଣୀ ଯିଏ, ଇଏ ତ ସତକୁ ସତ ଗର୍ଭବତୀ ହେଲେଣି। ଭାରି ଆନନ୍ଦ ସମସ୍ତେ ଆଜ୍ଞା। ଆଉ ଅନ୍ୟ କ୍ଷେତ୍ର ହେଇଥିଲେ ସୌତୁଣୀ ବିବାଦ ଦେଖାଦେଇଥାନ୍ତା, କିନ୍ତୁ ଏଠି ସୌତୁଣୀ ବିବାଦ ନାହିଁ, ଗର୍ଭ। ଏ ବାପା ମା ମାନେ, ଯେତିକି ମା ମାନେ ଅଛ, ମନେ ରଖ, ମାଟିଏ ଯେତେବେଳେ ଗର୍ଭବତୀ ଥାଏ ସେ ସମୟରେ ମୁଣ୍ଡ ଭିତରେ ଏଣେ ତେଣେ ବିଭିନ୍ନ କୁଭାବନା ନ ପୁରେଇବା ଉଚିତ। ଗର୍ଭବତୀ ଥିବା ସମୟରେ କୌଣସି ବିଭତ୍ସ ଦୃଶ୍ୟ କେବେ ଦେଖିବା ଉଚିତ ନୁହଁ। ଗର୍ଭବତୀ ଥିବା ସମୟରେ କୌଣସି ଖରାପ ଚିନ୍ତା, କଳି କଜିଆ ଏସବୁଠୁ ଦୂରେଇକି ରହିବା ଦରକାର, କାରଣ ଆର ପ୍ରକୃତ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ମନେ ରଖିବେ କଥା, ଗର୍ଭରେ ଥିବା ସମୟରେ, ଗର୍ଭବତୀ ଥିବା ସମୟରେ ମା ପ୍ରତ୍ୟେକ ଦିନ ଗୀତା ଭାଗବତ ପଢ଼ିବା ଦରକାର, କାହିଁକି ଆଜ୍ଞା, ତାର ପ୍ରଭାବ ମଧ୍ୟ ଛୁଆ ଉପରେ ପଡ଼ିଥାଏ। ଆପଣମାନେ ଦେଖନ୍ତୁ, ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କଲା, କେମିତି ଭେଦ କଲା, ମା ଉତ୍ତରାଙ୍କ ଗର୍ଭରେ ଥିବା ବେଳେ ବାପା ଅର୍ଜୁନ ତାକୁ ଚକ୍ରବ୍ୟୁହର କଥା କହୁଥିଲେ, ଯାହାର ଯେଉଁ ପ୍ରଭାବ ପଡ଼ିଥିଲା ଗର୍ଭସ୍ଥ ସନ୍ତାନ ଉପରେ। ତେଣୁ ଏଟା ମନେ ରଖିବା ଦରକାର, ଗର୍ଭବତୀ ଥିବା ଅବସ୍ଥାରେ ମା ଯାହା କରେ ତାର ପ୍ରଭାବ ସନ୍ତାନ ଉପରେ ପଡ଼େ। ଏଇଥିପାଇଁ କୁହାଯାଏ ଗର୍ଭବତୀ ଥିବା ସମୟରେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗ ଯଦି ପଡ଼େ, ଗର୍ଭବତୀ ମାଆଟିଏ ବହୁତ କଷ୍ଟ ପାଏ ସେ ସମୟରେ, କିଛି କରିବନି, ଚୁପକି ବସିବ, ଯାହା କରିବ ତା ପ୍ରଭାବ ପଡ଼ିବ ସନ୍ତାନ ଉପରେ। ଏବଂ କେହି କେହି ନାସ୍ତିକ ଲୋକ ଆକୁ ମନା କରିଦେଇ ପାରନ୍ତି, ଆଜ୍ଞା ଆମେ ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ମାନିବୁନି, କେହି କେହି ନାସ୍ତିକ ଲୋକ ମନା କରିଦେ, କିନ୍ତୁ ଏହା ସତ୍ୟ, ପ୍ରଭାବ ଅଛି ଆଜ୍ଞା। ଆମେ ଯଦି ତ ନାସ୍ତିକ ହେବା ଆମେ କାହାକୁ ମାନିବାନି, କିନ୍ତୁ ଯଦି ଥରେ ଧର୍ମ ଭାବନା ନେଇ ଆମେ ଚିନ୍ତା କରିବା, ଆର ବହୁତ ପ୍ରଭାବ ଅଛି ଆଜ୍ଞା, ସତ ଏକଥା। ଏ ବାପା ମା ମାନେ, ଗର୍ଭବତୀ ହେଲେ ରାଣୀ, ଦିନକୁ ଦିନ ଗର୍ଭ ବଢ଼ିଲା, ଦିନକୁ ଦିନ ଗର୍ଭ ବଢ଼ିଲା, କବରୀ ବସନ ଫିଟିଲା, ବିବିଧ ସୁସ୍ୱାଦୁ ସ୍ୱାଦ ଲୋଡ଼ି ବସିଲା, ଏମିତି ସମୟ ଆସିଲା ଗର୍ଭସ୍ଥ ସନ୍ତାନ ଜନ୍ମ ହେବ। କଷ୍ଟ ପାଉଛନ୍ତି ରାଣୀ, ସମସ୍ତେ ଉଦ୍ବେଗ, ସମସ୍ତଙ୍କର ଉଦ୍ବେଗ ବଢ଼ିଯାଉଛି, ଆଜି ଜନ୍ମ ହେବ ଛୁଆ, ସମସ୍ତେ ଉଦ୍ବେଗ, କ'ଣ ହେବ କିଏ ଜାଣେ। କଥାରେ କହନ୍ତିନି ଆଜ୍ଞା, ମା ପେଟରେ, ଗାଁ ମା ମାନେ କହନ୍ତି, ହା ତା ପେଟରେ ମୂଷା ଛୁଆ କି ବେଙ୍ଗ ଛୁଆ କେଉଁ ଛୁଆ ଅଛି କିଏ ଜାଣିବ। ଯେତେବେଳେ ସେ ସମୟ ଆସିଲା ଶୁଭ ଲଗ୍ନ ଶୁଭ ବେଳାରେ କୁଆଁ କୁଆଁ ରାବ ଦେଇ ଗୋଟିଏ କନ୍ୟାଟିଏ ଜନ୍ମ ହେଲା। ଯେତେବେଳେ ଝିଅଟିକୁ ଦେଖିଲେ ରାଣୀମାନେ କହିଲେ, ଏ ହେ, ଆରେ ଝିଅଟେ ଜନ୍ମ ହେଲା। ରାଜାଙ୍କାନୁ ଖବର ଗଲା, ମଣିମା କନ୍ୟା ଜନ୍ମ ହେଇଛି, ରାଜାଙ୍କ ମନ ଦୁଃଖ ହେଇଗଲା। ଏଇଟା ଭୁଲ ଆଜ୍ଞା, ମୁଁ ପ୍ରଥମରୁ କହିଛି ସେ ସମୟରେ ଥିଲା, ଏବେକା ସମୟ ନୁହଁ, ଇଏ ସେ ସମୟର କଥା। ତେଣୁ ମନେ ରଖିବେ କଥା, ସେ ସମୟରେ ଏ ପ୍ରଥା ଥିଲା। ଝିଅଟିକୁ ଦେଖି ସମସ୍ତଙ୍କ ମନ ଦୁଃଖ ହେଇଗଲା, ଆଜ୍ଞା ଏ ଝିଅଟି କ'ଣ ଦୋଷ କରିଛି, ଝିଅଟି କ'ଣ ପାପ କରିଛି, ଇଏ ଜନ୍ମ ହେଲା ପରେ ଲୋକଙ୍କ ପିଲା ଜନ୍ମ ହେଲେ ଲୋକଙ୍କ ମନ ଆନନ୍ଦ ହେବା କଥା, ବାପ ମା ମନ ଆନନ୍ଦ ହେବା କଥା, କିନ୍ତୁ ଝିଅଟେ ଜନ୍ମ ହେଲା ପରେ ମନ ଦୁଃଖ ହେଇଗଲା। ରାଜା ଆସିକି ପହଞ୍ଚିଲେ, ରାଣୀ ମୁକୁତା ଦେଇ ଝିଅଟିକୁ ପାଖରେ ଶୋଇଛି, ମା ଶୋଇଛି, ରାଜା ଅନେଇଲେ, ପଚାରିଲେ, ମୁକୁତା ମୋତେ ତମେ ଉପହାର ସୂତ୍ରରେ ଶେଷରେ କନ୍ୟାଟିଏ ଦେଲ, କିନ୍ତୁ ବୁଝିପାରିଲେନି ରାଜା, ଆରେ ସେ କନ୍ୟାଟିଏ ତ କାହାରି ବି ହେଉନଥିଲା, ଯଦି କନ୍ୟାଟିଏ ଦେଲେ ତ ଭଲ। ରାଜା ପଚାରିଲେ, କ'ଣ କଲ, କନ୍ୟାଟିଏ ଦେଲ? ରାଣୀ କହିଲେ, ଏଇଟା କ'ଣ ମୋ ହାତରେ, ପୁଅ ଝିଅ ଜନ୍ମ ହବା ନ ହବା ଏଇଟା ଉପରବାଲା ହାତରେ, ଭଗବାନଙ୍କ ହାତରେ,
ମୁଁ ତ ଆପଣଙ୍କୁ କନ୍ୟାଟିଏ ଦେଲି। ରାଜା କହିଲେ ମୋର କ'ଣ ହବ କନ୍ୟା? ଦେଖ ସେ ସମୟର ପ୍ରଥା କ'ଣ ଥିଲା, ସେ ସମୟର ନୀତି ନିୟମ କଥା କ'ଣ ଥିଲା ଆଜ୍ଞା। ଆଉ ଯେଉଁ ରାଣୀମାନେ ଥିଲେ ସେମାନେ କହିଲେ ଅପେକ୍ଷା କରିବା, ପ୍ରଥମ ଗର୍ଭ ଯଦି କନ୍ୟାଟିଏ ହେଇଛି ହଉ, ଆଉ ଥରେ କ'ଣ କରିବୁ, ଥରେ ଗଛ ଫଳିଲା ମାନେ ଆଉ ଥରେ ଫଳିବ, କିଛି ଅସୁବିଧା ନାହିଁ। ପୁଣି କିଛି ଦିନ ବିତିଗଲା, ରାଣୀ ପୁଣି ହେଲେ ଗର୍ଭବତୀ। ଦେଖନ୍ତୁ ଯଦି ପୁଣି ଗର୍ଭବତୀ ହେଲେ, ଦଶ ମାସ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ରାଣୀଙ୍କ ଗର୍ଭରୁ ଆଉ ଗୋଟିଏ ଝିଅ ଜନ୍ମ ହେଲା। ରାଜାଙ୍କ ମନ ଦୁଃଖ ହେଇଗଲା, ଆଉ ରାଣୀମାନେ ମନ ଦୁଃଖ କଲେ, କହିଲେ ହଉ ହଉ ହଉ, ଯୋଡ଼ିଏ ଝିଅ ତ ହେଇଛି, ଅପେକ୍ଷା କର, ଧୈର୍ଯ୍ୟ ଧର। ଆରେ ଧୈର୍ଯ୍ୟ ଧରିବାଟା ଆଜ୍ଞା, ମଣିଷର ବଡ଼ ବନ୍ଧୁ ହେଲା ଧୈର୍ଯ୍ୟ। ମନେ ରଖିଥିବେ ଆଜ୍ଞା, ଅଧୈର୍ଯ୍ୟ ମୁଁ କୌଣସି କାମରେ ଅଧୈର୍ଯ୍ୟ ହୁଅନ୍ତୁନି। ଧୈର୍ଯ୍ୟ ଧରିଲେ, ଧୈର୍ଯ୍ୟ ଧରି ବିପଦକୁ ସାମ୍ନା କଲେ ବିପଦ ସାଙ୍ଗେ ସାଙ୍ଗେ ଦୂରେଇ ଯିବ, କିନ୍ତୁ ଧୈର୍ଯ୍ୟ ଥିବା ଦରକାର। ଶ୍ଳୋକାକାର ଗୋଟିଏ ଶ୍ଳୋକ କହିଛନ୍ତି ଆଜ୍ଞା, କ'ଣ? ଧୈର୍ଯ୍ୟ ଯସ୍ୟ ପିତା କ୍ଷମାଶ୍ଚ ଜନନୀ ସନ୍ତି ଚିର ଗୃହିଣୀ ସତ୍ୟ ସୂତନୟା ଦୟାଞ୍ଚ ଭଗିନୀ ଭ୍ରତମନ ସଂଯମ ସଜ୍ୟା ଭୂତଳେ ଦିଶୋପି ବସନମ ଜ୍ଞାନମୃତ ଭୋଜନ ଏତଯସ୍ୟ କୁଟୁମ୍ବିନେ ନୃପ ସଖ୍ୟକର ମାଦ ବ୍ୟୟ ଯୋଗିନା। ଯେଉଁ ଘରେ ବାପା ହେଉଛନ୍ତି ଧୈର୍ଯ୍ୟ, ଦେଖନ୍ତୁ ଯେଉଁ ଘରେ ମା ହେଉଛି କ୍ଷମା, ଧୈର୍ଯ୍ୟ ଧୈର୍ଯ୍ୟର ଅବତାର ହେଉଛନ୍ତି ବାପା, ଆଉ କ୍ଷମାର ଅବତାର ହେଉଛି ମା। ବାପାଙ୍କର ଧୈର୍ଯ୍ୟ, ମା ପାଖରୁ କ୍ଷମା, ଏ ଗୁଣ ଦୁଇଟା ଶିଖିବା ଦରକାର ଆଜ୍ଞା। ସତ ବାପାଙ୍କର ଧୈର୍ଯ୍ୟ, କେତେ ଧୈର୍ଯ୍ୟ, ଦୁଇ ଚାରି ପାଞ୍ଚ ସନ୍ତାନ ହେଇଥିବେ, ବାପାଙ୍କର ରୋଜଗାର ସୀମିତ ଥିବ ଆଜ୍ଞା। ଆପଣମାନେ ନିଜେ ଚିନ୍ତା କରନ୍ତୁ ତ, ବାପା ଜାଗାଟା ଆଉ କେହି ନେଇପାରିବେ ସଂସାରରେ? ବାପା ଜାଗା, ଛିଡ଼ା ଚପଲ ହଳେ ବାପା ପିନ୍ଧିକି ଚାଲୁଥିବେ, କିନ୍ତୁ ପୁଅ ଗୋଡ଼ରେ ଦେଇଥିବେ ଦାମିକା ବୁଟୁ, କାରଣ ମୋ ପୁଅ ସୁନ୍ଦର ଦିଶିବା ଦରକାର। ବାପାର ଋଣ କିଏ ଶୁଝିଛି ଜଗତରେ ଆଜ୍ଞା? ଆଉ ମା କ୍ଷମା, ଯିଏ ଯାହା କରୁଛି ମା ଦବ କ୍ଷମା, କ୍ଷମାର ଅବତାର ହେଉଛି ମା, ଆଉ ଧୈର୍ଯ୍ୟର ଅବତାର ହେଉଛନ୍ତି ବାପା। ରାଣୀମାନେ ବୁଝାଉଛନ୍ତି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଯୋଡ଼ିଏ ଝିଅ ହେଇଛି ତ ଅପେକ୍ଷା କର। ରାଜା କହିଲେ କେତେ ଅପେକ୍ଷା କଲା ନୁହେଁ, ଧୈର୍ଯ୍ୟ ଧର। ପୁଣି ଏକ ବର୍ଷ ଯାଇଛି, ପୁଣି ରାଣୀ ହେଲେ ଗର୍ଭବତୀ, ପୁଣି ଗୋଟେ ଝିଅ ହେଲା। ରାଜାଙ୍କର ଦିନକୁ ଦିନ କ୍ରୋଧ ଜାତ ହେଉଛି। ପୁଣି ଏକ ବର୍ଷ ଗଲା, ପୁଣି ଗୋଟେ ଝିଅ ହେଲା। ଗୋଟିକ ପରେ ଗୋଟିଏ ବର୍ଷ ଅନ୍ତରରେ ସାତଟା ଝିଅ ଜନ୍ମ ହେଲେ ରାଣୀ ମୁକୁତାଙ୍କର, ସାତ ଝିଅ। ରାଜାଙ୍କର ଆଉ ଧୈର୍ଯ୍ୟ ରହିଲାନି, ରାଜା ଆସି ରାଣୀଙ୍କ ପାଖରେ ଠିଆ ହେଇ ପଡ଼ି ଡାକିଲେ, ମୁକୁତା, ହାତ ଯୋଡ଼ି ମୁକୁତା ଦେଇ ଠିଆ ହେଲେ। କୁହନ୍ତୁ ମହାରାଜ, କ'ଣ କରୁଛ ତମେ? ଗୋଟିକ ପରେ ଗୋଟିଏ କରି ମତେ ସାତଟା ଝିଅ ତମେ ଉପହାର ଦେଲ, ଚତୁର୍ଥୀ ରାତ୍ରିରେ କ'ଣ କହିଥିଲ ମତେ? ରାଣୀ କହିଲେ ମୁଁ ତ ଯାହା ତ କହିଥିଲି ସେଇଆ କଲି। କହିଲେ ନାଇଁ, ତମେ ମତେ କହିଛ ସନ୍ତାନ। ରାଣୀ କହିଲେ ସନ୍ତାନ କ'ଣ, ଝିଅ ସନ୍ତାନ ନୁହଁ, କେବଳ ପୁଅ ଦରକାର, ତମର ଝିଅ କ'ଣ କିଛି ନୁହଁ। ରାଜା କହିଲେ ନା, ମୋର ପୁତ୍ରଟେ କାମନା ମୁଁ କରିଛି, ମୋର କନ୍ୟାରେ କିଛି ନାହିଁ, ମୋର କେତେରେ ଯାଆସ ନାହିଁ, ମୋର ଝିଅ ଦରକାର ନାହିଁ, ମୋର ପୁଅ ଦରକାର, ତମେ ସାତେ ସାତେ ଝିଅ ଆଣିକି ମତେ ଦେଲ। ରାଣୀ କହିଲେ ପୁତ୍ର ଠାରୁ କନ୍ୟା କେଉଁ ଗୁଣରେ ବା ଉଡେ, କାହିଁ ପାଇଁ ମନ ରାଜା କରୁଛ ବିମନା। ଭାବୁଥିବ ସେହି କନ୍ୟା ବାପା ମା ଟେକ ଯେ ରଖିବ, ଗୋବିନ୍ଦ ଜୟ ଶ୍ରୀ।
ରାଜା କହିଲେ ମୁଁ ତମ ପାଖରୁ ଭାଷଣ ଶୁଣିବାକୁ ଆସିନି। ଆଜିଠାରୁ ତମେ ଯେହେତୁ ମୋତେ ସାତଟି ଝିଅ ଉପହାର ଦେଲ, ପୁଅଟିଏ ଦେଇପାରିଲ ନାହିଁ ହେ ରାଣୀ, ଆଜିଠାରୁ ତମ ସୁଖର ଦିନ ସରିଲା, ଆଜିଠାରୁ ଦୁଃଖର ଦିନ ତମର ଆରମ୍ଭ ହେଲା। ରାଣୀ କହିଲେ କ'ଣ କରିବ ତମେ? ରାଜା କହିଲେ କାଲି ସକାଳୁ ମୁଁ ନିଷ୍ପତ୍ତି ଜଣାଉଛି, ଦେଖ ତମର କ'ଣ ହେଉଛି। ରାଣୀ କହିଲେ କ'ଣ ହବ? ରାଜା କହିଲେ କାଲି ସକାଳୁ ନିଷ୍ପତ୍ତି ଶୁଣିବ। କ'ଣ ରାଜା, କି ନିଷ୍ପତ୍ତି ଶୁଣେଇବି? ରାଣୀକୁ ଦଣ୍ଡ ଦେବେ, ମାରିଦେବେ, ନା ଝିଅ ଉଡ଼ା ମାରିଦେବେ? କାହିଁକି ଝିଅ ଜନ୍ମ କଲ ବୋଲି କ'ଣ କରିବେ ରାଜା? ଆମେ ମଧ୍ୟ କାଲିକା ନିଷ୍ପତ୍ତିକୁ ଅପେକ୍ଷା କରିବା, ଆଜି ଆଉ ସମୟ ସାଥ ଦେଉନି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ଆଜିର ଅଧ୍ୟାୟରୁ ଆମେ ଶିଖିଲେ କ'ଣ? ପୁଅ ଝିଅ ଉଭୟ ସମାନ। ମନେ ରଖ ମା, କ୍ଷୀର ଗ୍ଲାସ୍ଟିଏ ଯଦି ଘରେ ହେଇଥିବ ରାଗ କରିବନି ମା, ଯଦି କ୍ଷୀର ଗ୍ଲାସ୍ଟିଏ ଥିବ, କ୍ଷୀରର ସରଟାକୁ ତମେ ପୁଅକୁ ଦେବ, ଖାଲି କ୍ଷୀରଟାକୁ ଝିଅକୁ ଦେବ। କାହିଁକିନା ମୋ ପୁଅ ମୋଟା ହଉ, ମୋ ପୁଅ ବଳୁଆ ହଉ, କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ? ପୁଅ ଝିଅ, ଝିଅ କ'ଣ? ଆରେ ଝିଅଟେ ନଥିଲେ ପୁଅଟେ ଆସିବ କେଉଁଠୁ? ଆମେ ଯଦି କନ୍ୟାମାନଙ୍କୁ ଘୃଣା କରିବା ତାହେଲେ ପୁଣି ପୁଅ ଆସିବ କେଉଁଠୁ? ଆଏ, ଗୋଟିଏ ନାରୀ ନହେଲେ ପରା ସଂସାର ହେବନି। ଗୋଟିଏ ସଂସାର ପାଇଁ ଗୋଟିଏ ପୁରୁଷର ଯେତିକି ଦରକାର, ଗୋଟିଏ ନାରୀର ମଧ୍ୟ ସେତିକି ଦରକାର। ଏ ସୃଷ୍ଟି ପାଇଁ ଭଗବାନ ପୁରୁଷକୁ ସୃଷ୍ଟି କରିଛନ୍ତି, ନାରୀକୁ ବି ସୃଷ୍ଟି କରିଛନ୍ତି। କ'ଣ ପାଇଁ ନାରୀ ପ୍ରତି ଏତେ ଲଗାମ? ସମସ୍ତେ ପୁଅକୁ ଯିବ, ତାହେଲେ ପୁଅମାନଙ୍କୁ ବାହାଘର କାହା ସାଙ୍ଗରେ କରିବ ଯଦି ଝିଅ ନଥିବ? ବର୍ତ୍ତମାନ ଯାହା ହେଉଛି ଅବସ୍ଥା, ମୁଁ ହାତ ଯୋଡ଼ିକି ସବୁ ବାପା ମାଆଙ୍କୁ କହିବି, ଆଜି ଅଧ୍ୟାୟର ଶିକ୍ଷା, ବାପା ମା, ପୁଅଟିଏ ଜନ୍ମ ହେଲେ ଯେତିକି ଆନନ୍ଦ ଆପଣମାନେ ହେଉଛନ୍ତି, ଝିଅଟିଏ ଜନ୍ମ ହେଲେ ସେତିକି ଆନନ୍ଦ ହୁଅନ୍ତୁ। ପୁଅଟିଏ ଜନ୍ମ ହେଲେ ଯେମିତି ମିଠା ବାଣ୍ଟୁଛନ୍ତି, ଝିଅଟିଏ ଜନ୍ମ ହେଲେ ସେମିତି ମିଠା ବାଣ୍ଟନ୍ତୁ। କାହିଁକି ଜାଣିଛନ୍ତି? ଭବିଷ୍ୟତରେ ପୁଅ ପଛକେ ଆପଣଙ୍କ ହାତ ଛାଡ଼ିଦେବ, କିନ୍ତୁ ଝିଅ କେବେ ଆପଣଙ୍କ ହାତ ଛାଡ଼ିବନି, ଏ ଗ୍ୟାରେଣ୍ଟି ଅଛି ଆଜ୍ଞା। କାରଣ ଝିଅ, ପୁଅ ଯେ ବାପା ମାଆଙ୍କୁ ଭଲ ପାଏନି ମୁଁ ସେ କଥା କହୁନି, କିନ୍ତୁ ଝିଅ ତା ଜୀବନଟା ସାରା ତା ବାପା ମାଆଙ୍କ କଥା ହିଁ ଆଗ ଭାବିବ। ହଁ ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରେ ଆମକୁ ଏତିକି ଶିକ୍ଷା ମିଳିଲା, ପୁଅ ହଉ ଝିଅ ହଉ ଉଭୟ ଆମ ପାଇଁ ସମାନ, ଉଭୟ ସମାନ। ପୁଅକୁ ହତାଦର କରିକି ଝିଅକୁ ଆଦର କରିବାନି, କି ଝିଅକୁ ହତାଦର କରି ପୁଅକୁ ଆଦର କରିବାନି। ଆଗକାଳରେ ଥିଲା, ପୁଅକୁ ପାଠ ପଢ଼ାଉଥିଲେ, ଝିଅକୁ କହୁଥିଲେ ତୁ ରୋଷେଇ ବାସ ଶିଖି। ନାହିଁ ଆଜ୍ଞା, ପୁଅକୁ ଯେମିତି ପାଠ ପଢ଼ାଉଛନ୍ତି ଝିଅକୁ ସେମିତି ପାଠ ପଢ଼ାନ୍ତୁ, ପୁଅ ଯେମିତି ନାଁ ରଖିବ ଝିଅ ମଧ୍ୟ ସେମିତି ନାଁ ରଖିବ। ପୁଅ ଝିଅ ଉଭୟଙ୍କୁ ସମାନ ଜ୍ଞାନ ଯିଏ କରନ୍ତି ସେମାନେ ହେଉଛନ୍ତି ପ୍ରକୃତ ପିତାମାତା। ଏକଥା ମନେ ରଖିଲେ ମଙ୍ଗଳ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।